ହ୍ୟାଲୋ ଫ୍ରେଣ୍ଡସ୍, ଏବେ ବି ଆସିଲା ଗୋଟିଏ ନୂଆ ଅପଡ଼େଟ୍ କାଳିଆ ଯୋଜନାକୁ ନେଇ। କାଳିଆ ଯୋଜନାର ଷଷ୍ଠ କିସ୍ତି ଏବେ କୃଷକ ହିତାଧିକାରୀମାନଙ୍କୁ ମିଳିବାକୁ ଯାଉଛି। ତା ସହିତ କେବେ ମିଳିବ, ଆଉ କେଉଁମାନଙ୍କୁ ମିଳିବ, ଆଉ କେତେ ଟଙ୍କା ମିଳିବ, ଏହି ସବୁକୁ ଜାଣିବା ପାଇଁ ଭିଡ଼ିଓଟିକୁ କମ୍ପ୍ଲିଟ୍ ଭାବେ ଦେଖନ୍ତୁ। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ମୋର ଗୋଟେ ଛୋଟିଆ ଅନୁରୋଧ, ଯଦି ଏ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି ତେବେ ଲାଇକ୍ କରିଦେବେ, ଯଦି ସବସ୍କ୍ରାଇବ୍ କରିନାହାନ୍ତି ତେବେ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। କାଳିଆ ଯୋଜନାର ଚାଷୀ ଭାଇମାନଙ୍କୁ ଏବେ ଷଷ୍ଠ କିସ୍ତି ଟଙ୍କା ମିଳିବ। ସେହି ପଇସାକୁ କୃଷକମାନେ ଚାଷ କାର୍ଯ୍ୟରେ ଲଗାଇ ପାରିବେ। ତାହା ହେଉଛି ସାର, କୀଟନାଶକ ଏବଂ ଔଷଧ ସହାୟକ ହେବ। ତାହା ଛଡ଼ା ଯେଉଁମାନଙ୍କୁ କାଳିଆ ଯୋଜନାର କିସ୍ତି ଟଙ୍କା ମିଳିପାରୁନାହିଁ, ସେମାନେ ଏବେ ଅନଲାଇନ୍ ଫର୍ମ ଆପ୍ଲାଏ କରିପାରିବେ କିମ୍ବା ସେମାନେ ଏବେ ବ୍ଲକରେ ଥିବା କୃଷି ଅଧିକାରୀଙ୍କୁ କମ୍ପ୍ଲେନ୍ ଦେଇପାରିବେ। ସବୁଠୁ ବଡ଼ କଥା ହେଉଛି ଯେ ଯେଉଁମାନେ ଏବେ ପର୍ଯ୍ୟନ୍ତ କାଳିଆ ଯୋଜନାର ପ୍ରଥମ କିସ୍ତି ଟଙ୍କା ପାଇନାହାନ୍ତି, ସେମାନଙ୍କୁ ଏବେ 5000 କିମ୍ବା 10,000 ଟଙ୍କା ମିଳିବ। ଆଶା କରୁଛି କାଳିଆ ଯୋଜନାର ଷଷ୍ଠ କିସ୍ତି ଟଙ୍କା ବହୁତ ଶୀଘ୍ର ମିଳିବ। ଏହା ଥିଲା ଫ୍ରେଣ୍ଡସ୍ ଆଜିର ଅପଡ଼େଟ୍। ଯଦି ଭିଡ଼ିଓଟି ଭଲ ଲାଗିଛି ତେବେ ଲାଇକ୍ କରିଦେବେ ଏବଂ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ଆମର ଏହିଭଳିଆ ଲେଟେଷ୍ଟ ଇନଫର୍ମେସନ୍ ଗୁଡ଼ାକ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ। ଯେକୌଣସି ବି ଡାଉଟ୍ ଅଛି କମେଣ୍ଟ ସେକ୍ସନରେ ପଚାରିପାରିବେ।